ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛ ସମସ୍ତେ? ଆମ ଘର ପାଖରେ ମନ୍ଦିରରେ ବହୁତ ବଢ଼ିଆ ପୂଜା ହେଉଛି। ଦୁର୍ଗା ପୂଜା ଫାର୍ଷ୍ଟ ଟାଇମ୍ ପୂଜା ହେଉଛି। ନବରାତ୍ରି ଚାଲିଛି। ଆମେ ସେଇ ପାଇଁ ଯାଉଛୁ ମନ୍ଦିର ସକାଳୁ ସକାଳୁ। ସାନଟା ଶୋଇଯାଇଛି, ସାନ ଛୁଆଟା, ସେଇପାଇଁ ମୁଁ ଆକୁ ନେଇକି ପଳାଉଛି ଦର୍ଶନ ପାଇଁ। ଆଉ ପୂଜା କରିକି ଆସିବୁ ଆଉ ଆପଣମାନଙ୍କୁ ବଢ଼ିଆ ଦେଖେଇବି। ମନ୍ଦିରଟା ବହୁତ ସୁନ୍ଦର ଅଛି ଆମ ମନ୍ଦିର। ଆକୁ କହୁଛି, ଜଲ୍ଦି ଜଲ୍ଦି ଚାଲ ପଳେଇବା। ସେ ପଛଆଡ଼ୁ ଭିଡ଼ିଓ କରୁଥିଲା। ଆଉ ଦେଖନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ମନ୍ଦିର। ଆମ ରାଇରଙ୍ଗପୁର ଗଢ଼ ମନ୍ଦିର, ଶିବ ମନ୍ଦିର ବହୁତ ହି ସୁନ୍ଦର ଲାଗୁଛି। ଆଉ ଆପଣମାନେ ଦେଖିବେ, କେମିତି ଲାଗିଲା। ମନ୍ଦିର ପହଞ୍ଚି ଯାଇଛୁ ଆମେ, ପୂଜା କରୁଛୁ। ଆଉ ଦେଖିପାରିବେ, ମା କାଳୀଙ୍କର ମନ୍ଦିର ଅଛି, ବହୁତ ବଢ଼ିଆ। ସକାଳୁ ସକାଳୁ ବର୍ଷା ବି ବହୁତ ଜୋରରେ ହେଉଥିଲା। ଆମେ ଭାବିଥିଲୁ ଯାଇପାରିବା ନା ନାଇଁ ପାରିବା। ଫିର୍ ବି ବର୍ଷା ଛାଡ଼ିଗଲା ପରେ ମୁଁ କହିଲି, ଚାଲ ଯିବା। ଆଉ ଏଇଟା ଦେଖନ୍ତୁ ବାହାରଟା। ଆଉ ଭିତରକୁ ତ ଏଲାଉ ନାହିଁ କ୍ୟାମେରା ପାଇଁ, ସେଥିପାଇଁ ମୁଁ ବାହାରୁ ହିଁ ଦେଖେଇ ଦେଉଛି। ବହୁତ ସୁନ୍ଦର ମନ୍ଦିରଟା। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ମନ୍ଦିର ଭିତର ଭିଡ଼ିଓ ବନାଉଛି। ଆପଣମାନେ ଦେଖିକି କହିବେ କେମିତି ଲାଗିଲା। ଗଛ ପାଖରେ ଆମ ଅଛନ୍ତି ମା କାଳୀ। କାଳୀଙ୍କ ମନ୍ଦିର ଅଛି, ସେ ପାଖରେ ମୁଁ ପୂଜା କରିଛି। ଆମ ଛୋଟ ଝିଅ, ସେ ଚାରିଆଡ଼େ ଭିଡ଼ିଓ କରୁଛି। ମୁଁ ତାକୁ କହିଥିଲି, ଟିକେ ଚାରିଆଡ଼ୁ ଭିଡ଼ିଓ କରିଦେବୁ। ଆଉ କ'ଣ ପାଇଁ ନା ମୁଁ ପୂଜା କରୁଛି, ମୁଁ ଭିଡ଼ିଓ କରିପାରିବିନି। ମୁଁ ତାକୁ କହିଥିଲି ଭିଡ଼ିଓ କରିଦେବୁ ବୋଲି। ସେ ଚାରିଆଡ଼େ ସେ ଦେଖାଉଛି, ଭିଡ଼ିଓ କରୁଛି। ସେଠି ଅଛନ୍ତି ସେ ପାଖରେ ନନ୍ଦୀଜୀ ଆଉ ଭୋଲେନାଥଙ୍କର ମନ୍ଦିର ଅଛି। ଆଉ ଚାରିଆଡ଼େ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ସେଠି ଅଛନ୍ତି ହନୁମାନଜୀଙ୍କର ମନ୍ଦିର ପାଖରେ। ଜୟ ଶ୍ରୀ ହନୁମାନ। ହନୁମାନଜୀଙ୍କର ମନ୍ଦିର ଅଛି। ସବୁ ଠାକୁର ଏଠି ଅଛନ୍ତି। ଆଉ ମା କିଚେଶ୍ୱରୀ ମା ବି ଅଛନ୍ତି। ଚାରିଆଡ଼େ ଦେଖନ୍ତୁ, ବର୍ଷା ବି ହେଇଛି ନା, ଓଦା ଚାରିଆଡ଼େ ଦେଖାଯାଉଛି। ଆଉ ଭିଉଟା ବି ବହୁତ ସୁନ୍ଦର ଲାଗୁଛି। ଆଉ ଛୋଟ ଛୁଆ, ସେ ଭଲସେ ଭିଡ଼ିଓ ବି କରିପାରିଲାନି। ଯେତିକି ପାରିଲି ସେତିକି ଦେଖେଇଲି। ଆଉ ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ଭିଡ଼ିଓ ସବୁ ଦେଖନ୍ତୁ। ଆଉ ମୁଁ ଏବେ ତ ନୂଆ ନୂଆ ଷ୍ଟାର୍ଟିଂ ବ୍ଲଗ୍ ବନାଉଛି। ମୁଁ ଟିକେ ଧୀରେ ଧୀରେ ଟିକେ ଇମ୍ପ୍ରୁଭ୍ କରିବି ମୋ ଭିଡ଼ିଓକୁ। ଆଉ ଆପଣମାନେ ସପୋର୍ଟ କରନ୍ତୁ। କ'ଣ ପାଇଁ କି କେହି ବି କ୍ୟାମେରା ଫେସ୍ କରିପାରନ୍ତିନି, ସେଥିପାଇଁ ମୁଁ ଚେଷ୍ଟା କରୁଛି ମୁଁ ଭଲସେ ଭିଡ଼ିଓ ବନେଇବି। ଦେଖନ୍ତୁ। ଜୟ ଜଗନ୍ନାଥ।